ବଦଳରେ ଜହର, କୁନି କୁନି ପିଲା ଓ ପ୍ରସୂତିଙ୍କ ଜୀବନ ସହ ଖେଳ, ପୁଷ୍ଟିକର ଖାଦ୍ୟ ବଦଳରେ ମିଳୁଛି ନିମ୍ନମାନର ଛତୁଆ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ଶିଆଳିଘାଟି ପଞ୍ଚାୟତର କାଉଚି ଗାଁରେ କୁନି କୁନି ଶିଶୁ ଓ ପ୍ରସୂତିଙ୍କୁ ନିମ୍ନମାନର ଛତୁଆ ଦିଆଯାଉଥିବା ଅଭିଯୋଗ ହୋଇଛି। ପ୍ୟାକେଟରେ ଆସୁଛି ଅପମିଶ୍ରିତ ଛତୁଆ। ବୈତରଣୀ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ମାନଗୋବିନ୍ଦପୁର ଏବଂ ହରଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀ ମାଳିହାତୀ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ଯୋଗାଇ ଆସୁଛନ୍ତି। ସିଡିପିଓ ସୁପରଭାଇଜରମାନଙ୍କୁ ହାତ ବାରିଶି କରି ନିମ୍ନମାନର ଛତୁଆ ଯୋଗାଉଥିବା ଅଭିଯୋଗ ହୋଇଛି। ଆଜ୍ଞା ଦେଖନ୍ତୁ, ନବୀନ ସରକାର ଯେତେବେଳେ ଦେଉଛି ଖାଇବାକୁ, ସେ ଛତୁଆରେ ଖାଇ ହେଉନି କିସ ହେଉଛି, ସେଗୁଡ଼ା ଗୁଣ୍ଡି ବାହାରୁଛୁ ଆଉ ପୋକ ବାହାରୁଛନ୍ତି, ସେ ଛୁଟିଆ ଛୁଟିଆ ପୋକ ଗୁଡ଼ାକୁ ସେଇଗୁଡ଼ାକୁ ବାହାରୁଛନ୍ତି, ସେଗୁଡ଼ା ଖାଇବା ନା ଗୁରୁ ଛେଡ଼ିକି ଦେବା? ଆଜ୍ଞା କହନ୍ତୁ, ସେକୁ ତ ଆପଣ ଯେ ଖାଇତେ ସାହାଯ୍ୟ ଦେଉଛନ୍, କ'ଣ ପାଇଁ ସାହାଯ୍ୟ ଦେଉଛନ୍ତି ଏଇ ମରିବା ପାଇଁ? ଛତୁଆ ପୁରା ଖରାପ ଛତୁଆ ଦେଉଛନ୍ତି, ଆଉ ଖାଇବି ହେଉନି। ଛତୁଆ ଚଲେଇଲେ କି ପୋକ ମୋକ ବାହାରି ଯାଉଛି ଆଉ ତୁଷ ଗୁଡ଼ା ବାହାରି ଯାଉଛି, ଖାଇ ହେଉନି। ତାକୁ ଛେଳି ଗୋରୁକୁ ଦିଆଯାଉଛି, ଆଉ କି କରିବା, ସେଗା ତ ଆମେ ଖାଇପାରୁନି ନା। କୁନି କୁନି ପିଲାଙ୍କ ପାଇଁ ଛତୁଆ ନାଁରେ ଏଠାରେ ଅପମିଶ୍ରଣ ଯୋଗୁଁ ପିଲାମାନେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି, ତେଣୁ ବାଧ୍ୟ ହୋଇ ଏହି ନିମ୍ନମାନର ଛତୁଆକୁ ଛେଳି ଓ କୁକୁଡ଼ାଙ୍କୁ ଦିଆଯାଉଛି। ଆଉ ଏନେଇ ଅଭିଯୋଗ କରିବାରୁ ମହିଳା ଶିଶୁ ବିକାଶ ମନ୍ତ୍ରୀ ବଡ଼ସାହିରେ କ'ଣ କହିଥିଲେ ଶୁଣନ୍ତୁ। ଯେତିକି ଟିଚର୍ ୟୁନିଟ୍ ଅଛି, ମୁଁ ସିଡିପିଓଙ୍କୁ ଏବଂ ତାଙ୍କ ଯେଉଁ ସୁପରଭାଇଜର୍ମାନେ ଅଛନ୍ତି, ତାଙ୍କ ପ୍ରତ୍ୟେକ ମାସ ସେମାନେ ଯାଉଛନ୍ତି ନା ନାହିଁ, ଯେଉଁଦିନ ମିକ୍ସିଂ ହେଉଛି ଗ୍ରାଇଣ୍ଡିଙ୍ଗ ହେଉଛି ସେମାନେ ଠିକ୍ ଭାବରେ ଦେଖନ୍ତୁ, ଏବଂ ଯେମିତିକି ଆଗକୁ କୌଣସି ଅଭିଯୋଗ କିମ୍ବା ଯାହା କିଛି ପବ୍ଲିକ୍ କମ୍ପ୍ଲେନ୍ ନ ଆସିବ ସେ ଦିଗରେ ସେମାନେ କେମିତି ଯତ୍ନବାନ ହେବେ ସେ ବିଷୟରେ ଆମେ ଡିସ୍କସନ୍ କଲୁ। ନିମ୍ନମାନର ଛତୁଆ ଦେଇ ପିଲାଙ୍କ ଜୀବନ ସହ ଖେଳୁଛି ଅଙ୍ଗନବାଡ଼ି। ନିମ୍ନମାନର ଛତୁଆ ଯୋଗାଉଥିବା SHG ଗ୍ରୁପ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଛତୁଆର ମାନ ଯାଞ୍ଚ କରି ନିଆଯିବ ତ ପଦକ୍ଷେପ? ଏଠି ଗର୍ଭବତୀ ମା ଏବଂ ଯେଉଁ କମଳମତୀ ଶିଶୁମାନଙ୍କ ପାଇଁ ଇଏ ପାଲଟିଛି ଜହର। ତେବେ ଲୋକମାନେ ଏଇ ଯେଉଁ ଅଭିଯୋଗ କରିଛନ୍ତି, ୟାକୁ ଗୋରୁ ଗାଈକୁ ଖାଇବା ପାଇଁ ଦେଉଛନ୍ତି, ଏହାକୁ ଖାଇ ହେଉନି, ଇଏ ଅତି ନିମ୍ନମାନର ଛତୁଆ, ଏବଂ ତଳେ ନବୀନ ପଟ୍ଟନାୟକ ମଧ୍ୟ ଲେଖା ହେଇଛି। ତେବେ ସବୁଠାରୁ ଦୁଃଖର କଥା ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଯେ ସରକାର ଯେଉଁ ଖାଦ୍ୟ ଯୋଗାଇ ଦେଉଛନ୍ତି ପିଲାମାନଙ୍କୁ ଏବଂ ମାଆମାନଙ୍କୁ, ସେ ଖାଦ୍ୟ କେତେ ମାନର ଏବଂ କେତେ ଉନ୍ନତମାନର ଏବଂ ତାହା କିଭଳି ଭାବରେ ଯୋଗାଇ ଦିଆଯାଉଛି ତାର ମଧ୍ୟ ଏଠି ସ୍ୱତନ୍ତ୍ର ଯାଞ୍ଚ କରାଯାଉନି, ଯେଉଁଥିପାଇଁ ଏଠି ଯେଉଁ ସମନତି ଶିଶୁ ବିକାଶ ଯୋଜନା ଅଧୀନରେ ରହିଛନ୍ତି ସୁପରଭାଇଜର ଏବଂ CDPO, ଆଉ ଏଇ ଯେଉଁ ଛତୁଆ ସେଣ୍ଟର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ଏମାନଙ୍କ ମିଲିଭଗତରେ ଏଇଭଳିଆ ଭାବରେ ଅପମିଶ୍ରିତ ଛତୁଆ ଏଇ ଛୋଟ ଛୋଟ କମଳମତୀ ପିଲାମାନଙ୍କୁ ଦିଆଯାଉଛି, ଯେଉଁଥିପାଇଁ ଆଜି ଅନେକ ପିଲା ପୁଷ୍ଟିହୀନତାର ଶିକାର ହେଉଛନ୍ତି। ଏଭଳି ନିମ୍ନମାନର ଛତୁଆ କେବେ ସରକାର ବନ୍ଦ କରିବେ ଏବଂ ପିଲାମାନଙ୍କୁ ପ୍ରକୃତରେ ପୁଷ୍ଟିକର ଖାଦ୍ୟ ମିଳିପାରିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ ତାହା ଦେଖିବାକୁ ବାକି ରହିଲା। ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।